ପ୍ରତ୍ୟେକ ପିତାମାତା ନିଜ ପିଲାମାନଙ୍କ ପାଇଁ ଚାହାନ୍ତି ଏକ ସୁନ୍ଦର ଭବିଷ୍ୟତ। ତେବେ ଏଥିପାଇଁ ଆବଶ୍ୟକ କ୍ୱାଲିଟି ଏଜୁକେସନ୍। କିନ୍ତୁ ଜଣେ ସ୍ୱଳ୍ପ ରୋଜଗାରୀ ଲୋକ ପକ୍ଷରେ ଏହା ସମ୍ଭବ ହୋଇନଥାଏ। ଏବେ କିନ୍ତୁ ଚିନ୍ତା କରିବାର କୌଣସି କାରଣ ନାହିଁ। ଏଇଭଳି ପିଲାମାନଙ୍କୁ ଘରୋଇ ସ୍କୁଲରେ ମାଗଣାରେ ପାଠ ପଢ଼ାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଶିକ୍ଷା ଅଧିକାର ଆଇନ ବା ରାଇଟ୍ ଟୁ ଏଜୁକେସନ୍ ଅନୁଯାୟୀ ନିକଟସ୍ଥ ବେସରକାରୀ ସ୍କୁଲରେ 3ରୁ 6.5 ବର୍ଷର ପିଲାମାନଙ୍କ ପାଇଁ ନର୍ସରୀ, ଏଲ୍କେଜି ଓ କ୍ଲାସ୍ ୱାନ୍ରେ ଆଡ଼ମିସନ୍ର ବ୍ୟବସ୍ଥା ରହିଛି ଏବଂ ଏହି ପିଲାମାନେ ଏଠାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପାଠ ପଢ଼ିପାରିବେ। ରାଜ୍ୟ ସରକାର ଏଥିପାଇଁ ଅନଲାଇନ୍ ଆଡ଼ମିସନ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଜାଣିବା, କେଉଁମାନେ ଏଥିପାଇଁ ଯୋଗ୍ୟ ଅଟନ୍ତି ଓ କିପରି ଏହି ସୁବିଧାର ଲାଭ ଉଠାଇ ପାରିବେ। ସାମାଜିକ ଓ ଆର୍ଥିକ ଦୁର୍ବଳ ଶ୍ରେଣୀ, ରାସନ କାର୍ଡଧାରୀ ପରିବାର, ଦଳିତ ଓ ଆଦିବାସୀ ଶ୍ରେଣୀର ପରିବାର ଏହାର ଅନ୍ତର୍ଭୁକ୍ତ ଅଟନ୍ତି। ଭିନ୍ନକ୍ଷମ ଶିଶୁମାନଙ୍କ ପାଇଁ ମଧ୍ୟ ଏହି ସୁବିଧା ଉପଲବ୍ଧ ରହିଛି। ଆଡ଼ମିସନ୍ ପାଇଁ www.rteparadarshi.odisha.gov.in ୱେବସାଇଟ୍ରେ ଯାଇ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ଆପଣମାନେ ଆବେଦନ କରିପାରିବେ। ଆବେଦନ କରିସାରିବା ପରେ ଆବେଦନ ପତ୍ର ଓ ଆବଶ୍ୟକୀୟ ଡକୁମେଣ୍ଟ, ପିଲାର ପାସପୋର୍ଟ ଫଟୋ ସହିତ ଅରିଜିନାଲ ଡକୁମେଣ୍ଟକୁ ନେଇ ବିଇଓ ଅଫିସରେ ଦାଖଲ କରନ୍ତୁ। ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ହେଉଛି ପିଲାର ଜନ୍ମ ପ୍ରମାଣପତ୍ର, ପିତାମାତା ବା ଅଭିଭାବକଙ୍କ ପରିଚୟ ପତ୍ର, ଠିକଣା ବା ଠିକଣାର ପ୍ରମାଣପତ୍ର, ଆର୍ଥିକ ଅନଗ୍ରସର ଶ୍ରେଣୀ ପାଇଁ ଇନକମ୍ ସାର୍ଟିଫିକେଟ୍ ବା ମନରେଗା କାର୍ଡ଼, ରାସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆବଶ୍ୟକୀୟ ପ୍ରମାଣପତ୍ର ଅଟେ। ଏଥିମଧ୍ୟରୁ ଯେକୌଣସି ଗୋଟିଏକୁ ଆପଣ ପ୍ରମାଣ ଭାବରେ ଦାଖଲ କରିପାରିବେ। ସେହିପରି ଦଳିତ ଓ ଆଦିବାସୀ ପରିବାର ପାଇଁ ଜାତିଗତ ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଭିନ୍ନକ୍ଷମ ଶିଶୁଙ୍କ ପାଇଁ ଭିନ୍ନକ୍ଷମ ପ୍ରମାଣପତ୍ର ବା ଡିଜେବଲ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ସେହିପରି ନିର୍ମାଣ ଶ୍ରମିକଙ୍କ ପାଇଁ ଲେବର କାର୍ଡ଼ର ଆବଶ୍ୟକତା ରହିଛି। ଅଧିକ ସୂଚନା ପାଇଁ ନିକଟସ୍ଥ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ବା ବିଇଓ ଅଫିସରେ ତଥା ବେସରକାରୀ ବିଦ୍ୟାଳୟ ସହିତ ସମ୍ପର୍କ କରନ୍ତୁ କିମ୍ବା ହେଲ୍ପଲାଇନ୍ ନମ୍ବର 1800 345 6722ରେ ଯୋଗାଯୋଗ କରନ୍ତୁ। ଯଦି ଏହି ସୁବିଧା ଦ୍ୱାରା ଆପଣଙ୍କ ପିଲା ଉପକୃତ ହୋଇଛି, ତେବେ ଏହି ସୂଚନା ଅନ୍ୟକୁ ଜଣାଇ ସମାନ ସୁବିଧାର ଲାଭ ଉଠାଇବା ସହ ସେମାନଙ୍କୁ ମଧ୍ୟ ସହଯୋଗ କରନ୍ତୁ। ଯଦି ଏହି ସୂଚନା ଆପଣ ପାଇଛନ୍ତି ଏବଂ ଆପଣ ଏହି ସୂଚନା ପାଇଁ ଯୋଗ୍ୟ ନୁହନ୍ତି, ତେବେ ଆପଣମାନଙ୍କୁ ଅନୁରୋଧ କି ଏହି ସୂଚନା ବିଷୟରେ ଅନ୍ୟକୁ ଜଣାଇ ସେହି ପିଲାର ଅନଲାଇନ୍ ଫର୍ମ ପୂରଣ କରିବାରେ ମଧ୍ୟ ସହଯୋଗ କରନ୍ତୁ। ଆପଣଙ୍କର ଟିକିଏ ସହଯୋଗ ଗୋଟିଏ ପିଲାର ଉତ୍ତମ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ।